Hello friends, welcome to my channel Education Odisha. ଆଜି ମୁଁ ସୁରଭିର କମ୍ପିଟିସନ୍ ତଥା ସୃଜନଶୀଳ ଲିଖନ ସିନିୟରମାନଙ୍କ ପାଇଁ ଟପିକ୍ଟି ହେଲା ସମୃଦ୍ଧ ଓଡ଼ିଶା ଗଠନରେ ପ୍ରଯୁକ୍ତି ବିଦ୍ୟାର ଭୂମିକା ଉପରେ ଏକ ସୁନ୍ଦର ରଚନା ଆଲୋଚନା କରିବି। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ନ୍ୟୁ ନ୍ୟୁ ଅପଡ଼େଟ୍ ପାଇପାରିବେ ଓ ଲାଇକ୍ ଓ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଆଜିର ରଚନାଟି ଆଲୋଚନା କରିବା। ମାନବ ସୃଷ୍ଟିର ଇତିହାସ ପୃଷ୍ଠା ଉନ୍ମୋଚନ କଲେ ଦେଖାଯାଏ, ଆଜି ଯେଉଁ ମାନବ ସଭ୍ୟ ସମାଜରେ ନିଜକୁ ପ୍ରତିଷ୍ଠିତ କରିଅଛି, ଦିନେ ସେ ବନ୍ୟ ପଶୁ ପରି ଜୀବିକା ନିର୍ବାହ କରୁଥିଲା। ବଣର ଫଳମୂଳ ଓ ପଶୁପକ୍ଷୀଙ୍କର କଞ୍ଚାମାଂସ ତାର ଖାଦ୍ୟ ଥିଲା। ମାତ୍ର ମାନବ ତାର ଈଶ୍ୱରଦତ୍ତ ବୁଦ୍ଧି ବଳରେ ଆଜି ଚନ୍ଦ୍ରପୃଷ୍ଠରେ ପାଦ ଦେବାକୁ ସମର୍ଥ ହୋଇପାରିଛି। ପ୍ରକୃତିର ଜ୍ଞାନ ସମୁଦ୍ରକୁ ମନ୍ଥନ କରି ସେଥିରୁ ଅମୃତର ରୂପ ନେଇ ବାହାରିଥିବା ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବଳରେ ସେ ନିଜର ସୁଖମୟ ଜୀବନର ସନ୍ଧାନ କରିପାରିଛି। ବିଜ୍ଞାନର ଆବିର୍ଭାବ ପରେ ମାନବ ଶିକ୍ଷା, କୃଷି, ଶିଳ୍ପ, ଗମନାଗମନ, ଚିକିତ୍ସା, ବାଣିଜ୍ୟ ଓ ସମ୍ବାଦ ପରିବହନ ନିମିତ୍ତ ଆଉ ସମସ୍ୟାର ସମ୍ମୁଖୀନ ହେଉନାହିଁ। ସତେ ଯେପରି ଆଲ୍ଲାଦିନର କୁହୁକ ରାକ୍ଷସ ପରି ବିଜ୍ଞାନ ତାର ସମସ୍ତ କାର୍ଯ୍ୟକୁ ମୁହୂର୍ତ୍ତକ ମଧ୍ୟରେ ସମ୍ପାଦିତ କରୁଅଛି। ତେଣୁ ସମଗ୍ର ବିଶ୍ୱ ଆଜି ଏହି ପ୍ରଯୁକ୍ତି ବିଦ୍ୟା ଯୋଗୁଁ ଉନ୍ନତିର ଚରମ ସୀମାରେ ପହଞ୍ଚିବାରେ ଲାଗିଛି। ତେଣୁ ଆମ ରାଜ୍ୟ ଓଡ଼ିଶା ସେଥିରୁ ବାଦ୍ ଯିବ କିପରି? ପୂର୍ବେ ଆମ ରାଜ୍ୟରେ ଲୋକମାନେ କେବଳ କୃଷି ଉପରେ ନିର୍ଭର କରୁଥିଲେ। କିନ୍ତୁ ବର୍ତ୍ତମାନ ଆମ ରାଜ୍ୟ ପ୍ରଯୁକ୍ତି ବିଦ୍ୟାର ସାହାଯ୍ୟ ନେଇ ସମସ୍ତ କ୍ଷେତ୍ରରେ ଉନ୍ନତି ହେବାରେ ଲାଗିଛି। ଆମେ ଜାଣିଛେ, ଯେଉଁ ରାଜ୍ୟ ଶିଳ୍ପରେ ଯେତେ ଅଧିକ, ସେ ରାଜ୍ୟ ସମୀକ୍ଷାର ମାପକାଠିରେ ସେତେ ସମୃଦ୍ଧଶାଳୀ। ଏହି ପ୍ରଯୁକ୍ତି ବିଦ୍ୟା ଯୋଗୁଁ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଉନ୍ନତ ହୋଇ ନିରନ୍ତର ଆର୍ଥିକ ଅଭିବୃଦ୍ଧିର ସମ୍ମୁଖୀନ ହେଉଅଛି। ଜର୍ମାନୀର ସହଯୋଗରେ ଓଡ଼ିଶାର ରାଉରକେଲାଠାରେ ଷ୍ଟିଲ୍ ପ୍ଲାଣ୍ଟ ନିର୍ମିତ ହୋଇଅଛି। ଏହା ଓଡ଼ିଶାର ଶିଳ୍ପ ସମୃଦ୍ଧ ଦିଗରେ ଏକ ମାଇଲଷ୍ଟୋନ୍ ଭାବରେ ଠିଆ ହୋଇଛି। ଆମ ରାଜ୍ୟରେ ପ୍ରଚୁର ପ୍ରାକୃତିକ ସମ୍ପଦ, ଏକ ବୃହତ୍ ଉପକୂଳ ଅଛି। ପୁଞ୍ଜି ବିନିଯୋଗ ପ୍ରସ୍ତାବ ସହିତ ବିଦେଶ ପୁଞ୍ଜି ନିବେଶକାରୀଙ୍କ ପାଇଁ ଓଡ଼ିଶା ସର୍ବାଧିକ ପସନ୍ଦଯୋଗ୍ୟ ସ୍ଥାନ ଭାବରେ ଉଭା ହୋଇଅଛି। ଏହା ସବୁ ସମ୍ଭବ ହୋଇଛି ପ୍ରଯୁକ୍ତି ବିଦ୍ୟାର ବିକାଶ ଯୋଗୁଁ। କାରଣ ବର୍ତ୍ତମାନ ପ୍ରଯୁକ୍ତି ବିଦ୍ୟାର ବିକାଶ ଫଳରେ ସମଗ୍ର ବିଶ୍ୱ ଏକ ଗ୍ରାମରେ ପରିଣତ ହୋଇପାରିଛି। ଆମ ରାଜ୍ୟରେ ଜିନ୍ଦଲ, ନାଲକୋ ଇତ୍ୟାଦି ଏହାର ଉଦାହରଣ। ପ୍ରଯୁକ୍ତି ବିଦ୍ୟାର ବିକାଶ ଯୋଗୁଁ ଓଡ଼ିଶା ଆଜି ସମୃଦ୍ଧ ହୋଇପାରିଛି। ଆମ ରାଜ୍ୟର ପରମ୍ପରାକୁ ବିଶ୍ଳେଷଣ କଲେ ଜଣାଯାଏ ଯେ ଏହି ରାଜ୍ୟରେ କୁଟୀର ଶିଳ୍ପ ମୁଖ୍ୟତଃ ବର୍ଣ୍ଣଭେଦର ବୃତ୍ତିକୁ ପ୍ରଭାବିତ କରି ଆସିଥିଲା। କାଳକ୍ରମେ ତାହା ଆଧୁନିକ ସଭ୍ୟତାକୁ ସ୍ପର୍ଶ କରି ବସିଲା। ପରିଣତିରେ ସ୍ୱାଧୀନତା ପୂର୍ବରୁ ଓଡ଼ିଶାରେ ବ୍ରଜରାଜନଗରଠାରେ କାଗଜ କଳ, ରାଜଗାଙ୍ଗପୁରଠାରେ ସିମେଣ୍ଟ କାରଖାନା, ବାରଙ୍ଗର କାଚ କାରଖାନା ପ୍ରଭୃତି ଅଳ୍ପ କେତେକ ଯନ୍ତ୍ରଶିଳ୍ପ ପ୍ରତିଷ୍ଠା ହୋଇଥିଲା। ସ୍ୱାଧୀନତା ପରେ ଡୁଡୁମା ଏବଂ ହୀରାକୁଦ ଯୋଜନାରୁ ବିଦ୍ୟୁତ୍ ଶକ୍ତି ଉତ୍ପାଦନ କରାଯାଇ ବିଭିନ୍ନ ଶିଳ୍ପାଞ୍ଚଳକୁ ଯୋଗାଇ ଦିଆଗଲା। ତାଳଚେରଠାରେ ମଧ୍ୟ ବିଦ୍ୟୁତ୍ ଉତ୍ପାଦନ ନିମିତ୍ତ ଏକ କେନ୍ଦ୍ର ସ୍ଥାପିତ ହେଲା। ରାଉରକେଲାଠାରେ ଏକ ବୃହତ୍ ଇସ୍ପାତ କାରଖାନା ପ୍ରତିଷ୍ଠିତ ହୋଇ ଓଡ଼ିଶାର ବହୁ ଲୋକ ନିଯୁକ୍ତି ପାଇଲେ। ଏତଦ୍ ବ୍ୟତୀତ ତାଳଚେରର ସାର କାରଖାନା, ଚୌଦ୍ୱାର ଓ ରାୟଗଡ଼ଠାରେ କାଗଜ କଳ, ହୀରାକୁଦର ଆଲୁମିନିୟମ ଦ୍ରବ୍ୟ କାରଖାନା, କୋରାପୁଟର ଦାମନଯୋଡ଼ି ଓ ଅନୁଗୋଳର ଆଲୁମିନିୟମ କାରଖାନା, ପାରାଦୀପର ସାର କାରଖାନା, ମଞ୍ଚେଶ୍ୱରର ରେଳଡବା କାରଖାନା, ବଡ଼ବିଲର ଲୁହା କାରଖାନା, ତାଳଚେରର ଥର୍ମାଲ ଷ୍ଟେସନ, ଯାଜପୁର ରୋଡ଼ର ଫେରୋକ୍ରୋମ ଶିଳ୍ପ, ସୁକିନ୍ଦାର ନିକେଲ ଶିଳ୍ପ ଆଦି ନିର୍ମିତ ହୋଇ ଶିଳ୍ପ କ୍ଷେତ୍ରରେ ଓଡ଼ିଶାକୁ ସମୃଦ୍ଧ କରିଅଛି। ଏହି ଶିଳ୍ପଗୁଡ଼ିକର ପ୍ରତିଷ୍ଠା ହେବା ଦ୍ୱାରା ଓଡ଼ିଶାର ବହୁ ଲୋକ କାର୍ଯ୍ୟ ପାଇଛନ୍ତି। ରାଜ୍ୟର ଆର୍ଥିକ ସମୃଦ୍ଧି ଘଟିଛି। ବେକାର ଯୁବକ ଉପଯୁକ୍ତ ତାଲିମ ଗ୍ରହଣ କରି ଏଥିରେ ନିଯୁକ୍ତି ପାଇଛନ୍ତି। ଶିଳ୍ପାଞ୍ଚଳମାନଙ୍କରେ ଅନେକ ଲୋକ ଛୋଟ ବଡ଼ ବ୍ୟବସାୟ କରି ଜୀବିକା ନିର୍ବାହ କରୁଛନ୍ତି। ଫଳରେ ଓଡ଼ିଶାର ମୁଣ୍ଡପିଛା ଆୟ ଧୀରେ ଧୀରେ ବୃଦ୍ଧି ହେଉଅଛି। ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶା ବର୍ତ୍ତମାନ ଏହି ପ୍ରଯୁକ୍ତି ବିଦ୍ୟାର ବିକାଶ ଯୋଗୁଁ ଭାରତରେ ଏକ ଶିଳ୍ପ ସମୃଦ୍ଧ ରାଜ୍ୟରେ ପରିଣତ ହୋଇଛି। ଉତ୍କଳୀୟ କାରିଗରୀମାନଙ୍କର କଳା କୁଶଳତା ବିଶ୍ୱସ୍ତରରେ ପହଞ୍ଚି ପାରିଛି। ଏହାଦ୍ୱାରା ଆମ ରାଜ୍ୟର ଆର୍ଥିକ ପ୍ରଗତି ତ୍ୱରାନ୍ୱିତ ହୋଇଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଏକ ସାମ୍ପଲ୍। ଆପଣ ଅଧିକା ଆଡ଼୍ କରିକି ଲେଖିପାରିବେ। ତେବେ କେମିତି ଲାଗିଲା ଆଜିର ସୃଜନଶୀଳ ଲିଖନଟି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ।